ସପ୍ତମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଅଧ୍ୟାୟର ତନ୍ତୁରୁ ବସ୍ତ୍ର ବିଷୟରେ ପଢ଼ିବା। ତନ୍ତୁ ତନ୍ତୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ପ୍ରାଣୀଜ ତନ୍ତୁ, ଅନ୍ୟଟି ଉଦ୍ଭିଦଜ ତନ୍ତୁ। ପ୍ରାଣୀଜ ତନ୍ତୁକୁ ପୁଣି ସେଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି, ପଶମ ତନ୍ତୁ, ରେଶମ ତନ୍ତୁ। ତୁମେ ଉଦ୍ଭିଦଜ ତନ୍ତୁ ବିଷୟରେ ଷଷ୍ଠ ଶ୍ରେଣୀରେ ଜାଣିଛ, କୃତ୍ରିମ ତନ୍ତୁ ବିଷୟରେ ମଧ୍ୟ ଜାଣିଛ, ଅଷ୍ଟମ ଶ୍ରେଣୀରେ ସେ ବିଷୟରେ ଅଧିକ ଜାଣିପାରିବ। ତୁମେ ସପ୍ତମ ଶ୍ରେଣୀରେ କେବଳ ପ୍ରାଣୀଜ ତନ୍ତୁ, ପଶମ ଏବଂ ରେଶମ ବିଷୟରେ ଜାଣିବ। ଆଜି ଆମେ ପଶମ ବିଷୟରେ ଅଧିକ କିଛି ଜାଣିବା। ପଶମ ବିଷୟରେ ଜାଣିବା ପୂର୍ବରୁ ତୁମେମାନେ ଏଠାରେ ଦୁଇଟି ଚିତ୍ର ଲକ୍ଷ୍ୟ କରୁଛ। ଏ ଦୁଇଟି ଚିତ୍ରର ନାଁ କଣ କହିପାରିବ? ଠିକ କହିଛ, ଏ ଦୁଇଟି ଚିତ୍ରର ନାଁ ହେଉଛି ସ୍ୱେଟର, ଯାହାକୁ ଆମେ ଶୀତ ଦିନେ ପରିଧାନ କରୁ। ତାହେଲେ ଆଉ ଗୋଟିଏ ପ୍ରଶ୍ନ ତୁମମାନଙ୍କ ପାଇଁ, ଏ ଯୋଉ ସ୍ୱେଟର ଏହା କେଉଁଥିରୁ ତିଆରି? ହଁ, ଠିକ କହିଛ, ଏହା ଉଲରୁ ତିଆରି। ଉଲ, ଉଲକୁ ଓଡ଼ିଆରେ ପଶମ ବୋଲି କୁହାଯାଏ। ତାହେଲେ ଚାଲ ପଶମ ବିଷୟରେ ଅଧିକ କିଛି ଜାଣିବା। ପଶମ ଇଂରାଜୀରେ ଉଲ। ପଶମ ମୁଖ୍ୟତଃ କେଉଁ କେଉଁ ପଶୁମାନଙ୍କ ଠାରୁ ମିଳିଥାଏ? ମେଣ୍ଢା, ସ୍ୱତନ୍ତ୍ର ପ୍ରକାର କିଛି ଛେଳି ଅଛନ୍ତି ସେମାନଙ୍କର ଲୋମରୁ ପଶମ ମିଳିଥାଏ। ଚମରି ଗାଈ, ସେମାନଙ୍କର ଲୋମରୁ ମଧ୍ୟ ପଶମ ମିଳିଥାଏ। କିନ୍ତୁ ଅଧିକ ପରିମାଣର ପଶମ ମେଣ୍ଢା ଲୋମରୁ ମିଳିଥାଏ। ଅଧିକ ପରିମାଣର ପଶମ ମେଣ୍ଢା ଲୋମରୁ ମିଳିଥାଏ। ମେଣ୍ଢା ଲୋମରୁ ପଶମ। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଦେଖାଯାଏ, ଯଥା ମୋଟା ଲୋମ ଓ ନରମ ଲୋମ। ମନେ ରହିଲା, ମୋଟା ଲୋମ ଓ ନରମ ଲୋମ। ନରମ ଲୋମରୁ ପଶମ ତନ୍ତୁ ମିଳେ। ମନେ ରଖ, ମୋଟା ଲୋମରୁ ଆଦୌ ପଶମ ତନ୍ତୁ ମିଳେ ନାହିଁ, କେବଳ ନରମ ଲୋମରୁ ପଶମ ତନ୍ତୁ ମିଳେ। ବର୍ତ୍ତମାନ ଦେଖ ମନୋନୀତ ପ୍ରଜନନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ସବୁବେଳେ ଆସେ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ପୁଣି ଥରେ କହୁଛି ଶୁଣ, ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି। କଣ ସୃଷ୍ଟି କରାଯାଇ ପାରୁଛି? ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି। ଅର୍ଥାତ୍ ପ୍ରାକୃତିକ ଭାବେ ସେ ଜନ୍ମ ଲାଭ କରିନଥାଏ, କୃତ୍ରିମ ଉପାୟରେ ତାକୁ ସୃଷ୍ଟି କରାଯାଉଛି ମନୁଷ୍ୟକୃତ ହିସାବରେ। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ, କାରଣ ନରମ ଲୋମ ଥିବା ମେଣ୍ଢାରୁ ଉନ୍ନତ ମାନର ପଶମ ମିଳେ। ମନେ ରହିଲା? ତାହେଲେ ଚାଲ ଦେଖିବା ବିଭିନ୍ନ ରାଜ୍ୟରେ ଥିବା ଭାରତୀୟ ମେଣ୍ଢା ଓ ସେମାନଙ୍କ ଶରୀରରୁ ମିଳୁଥିବା ପଶମର ନାମ। ଏଥିରୁ ତୁମମାନଙ୍କ ପାଇଁ ସର୍ଟ କ୍ୱେଶ୍ଚିନ୍ ଆସିବ, ବିଟ୍ କ୍ୱେଶ୍ଚିନ୍ 1 ମାର୍କିଆ। ତେଣୁ ମନ ଦେଇ ଦେଖ, ବହିରେ ତୁମ ପାଇଁ କୌଣସି ଚିତ୍ର ଦିଆଯାଇ ନାହିଁ, କିନ୍ତୁ ଏଠି ଚିତ୍ର ଗୁଡ଼ିକ ତୁମକୁ ସହଜରେ ମନେ ରଖିବା ପାଇଁ ଚିତ୍ର ସଂଗ୍ରହ କରାଯାଇଛି। ପ୍ରଥମେ ଦେଖ, ଏଠି ଯୋଉ ଲକ୍ଷ୍ୟ କରୁଛ ମେଣ୍ଢାଟି, ଏଇଟା ପତନୱାଦୀ ଜାତିର ମେଣ୍ଢା। ପତନୱାଦୀ ଜାତିର ମେଣ୍ଢା। ଏଇ ମେଣ୍ଢା ଲୋମରୁ ମୋଜା ଓ ଗଞ୍ଜି ଭଳି ପଶମ ମିଳେ। ଆମେ ଯୋଉ ମୋଜା ପିନ୍ଧୁଛେ, ଗଞ୍ଜି ପିନ୍ଧୁଛେ, ଏହା ଏହି ପତନୱାଦୀ ଜାତିର ମେଣ୍ଢା ଲୋମରୁ ତିଆରି ହୋଇଥାଏ। ଏହା କେଉଁ ରାଜ୍ୟରେ ଅଧିକ ଦେଖାଯାଏ? ଗୁଜୁରାଟରେ ଏଭଳି ପତନୱାଦୀ ଜାତିର ମେଣ୍ଢା ଗୁଡ଼ିକ ଅଧିକ ଦେଖାଯାଆନ୍ତି। ତାପରେ ଦେଖିବା ଆଉ କେଉଁ ପ୍ରକାର ମେଣ୍ଢା ଅଛନ୍ତି। ମାରୁଆରୀ। ଦେଖ ଆ ଶରୀରଟି ଦେଖ କିଭଳି ଗୋଟେ ଅଦ୍ଭୁତ ଶରୀର। ଏହା ମାରୁଆରୀ ପ୍ରଜାତିର ମେଣ୍ଢା। ଏଠୁ ମିଳୁଥିବା ଆହାର ଶରୀରର ଲୋମରୁ ମିଳୁଥିବା ପଶମର ନାମ ହେଉଛି ମୋଟା ପଶମ। ଏହା ଗୁଜୁରାଟରେ ରାଜ୍ୟରେ ଅଧିକାଂଶ ଦେଖାଯାଏ। ମନେ ରହିଲା? ମାରୁଆରୀ କେଉଁ ରାଜ୍ୟରେ ଅଧିକ ପରିମାଣରେ ଦେଖାଯାଆନ୍ତି? ଗୁଜୁରାଟ ରାଜ୍ୟରେ। ତାପରେ ଦେଖିବା ଆଉ କେଉଁ ପ୍ରକାର ମେଣ୍ଢା ଅଛନ୍ତି। ଦେଖ ଏଠି ବାଖରୱାଲ, ବାଖରୱାଲ ମେଣ୍ଢା, ବାଖରୱାଲ ମେଣ୍ଢାର ପଶମ, ତାର ଶରୀରରୁ ଯେଉଁ ପଶମ ମିଳେ ତାକୁ ଶାଲ ପଶମ କୁହାଯାଏ। ଏହା ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ଅଧିକାଂଶ ଦେଖାଯାଆନ୍ତି। ମନେ ରଖ, ବାଖରୱାଲ ଜାମ୍ମୁ ଓ କାଶ୍ମୀରରେ ଅଧିକ ଦେଖାଯାଆନ୍ତି ଏବଂ ଏମାନଙ୍କ ଲୋମରୁ ମିଳୁଥିବା ପଶମର ନାଁ ହେଲା ଶାଲ ପଶମ। ନାଲି, ଦେଖ ବହୁତ ଲୋମ ଅଛି ଆ ଶରୀରରେ। ଏ ଯୋଉ ନାଲି ପ୍ରଜାତିର ମେଣ୍ଢା, ସାଧାରଣତଃ ତା ଶରୀରରୁ ମିଳୁଥିବା ଲୋମରୁ ମିଳୁଥିବା ପଶମର ନାମ ହେଉଛି ଗାଲିଚା ପଶମ। ଏହା ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣା ରାଜ୍ୟରେ ଅଧିକାଂଶ ଏହି ପ୍ରଜାତିର ମେଣ୍ଢା ଗୁଡ଼ିକ ଦେଖାଯାଆନ୍ତି। ପ୍ରଶ୍ନ ଆସିବ, ନାଲି ପ୍ରଜାତିର ମେଣ୍ଢା ଗୁଡ଼ିକ କେଉଁ ରାଜ୍ୟରେ ଅଧିକାଂଶ ଦେଖାଯାଆନ୍ତି? ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣା। ଏବଂ ଏହାର ଲୋମରୁ ମିଳୁଥିବା ପଶମର ନାମ କଣ? ଗାଲିଚା ପଶମ। ବର୍ତ୍ତମାନ ଦେଖ ଏଠି ଗୋଟେ ସୁନ୍ଦର ମେଣ୍ଢାଟି ଅଛି, ତା ନାଁ ହେଉଛି ରାମପୁର ବସିର ପ୍ରଜାତିର। ଆର ଲୋମରୁ ଯେଉଁ ପଶମ ମିଳେ ତାକୁ ଆମେ ମାଟିଆ ଲୋମ ବୋଲି କହୁଛେ। କେଉଁ ରାଜ୍ୟରେ ଏହି ରାମପୁର ବସିର ପ୍ରଜାତିର ମେଣ୍ଢାମାନେ ଅଧିକ ଦେଖାଯାଆନ୍ତି? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ। ମନେ ରଖ, ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶରେ ରାମପୁର ବସିର ପ୍ରଜାତିର ମେଣ୍ଢା ଗୁଡ଼ିକ ଅଧିକ ଦେଖାଯାଆନ୍ତି, ଯାହାର ଲୋମରୁ ମାଟିଆ ଲୋମ ପଶମ ସୃଷ୍ଟି ହୁଏ। ଲୋହି, ଦେଖ କେତେ ସୁନ୍ଦର ଦେଖାଯାଉଛି ଏ ମେଣ୍ଢାଟି, ବହୁତ କ୍ୟୁଟ୍ ଦେଖାଯାଉଛି। ଲୋହି ଆନା ଏ ମାନେ ଏଇ ମେଣ୍ଢା ଲୋହି ପ୍ରଜାତିର ଏବଂ ସବୁଠୁ ଉନ୍ନତ ମାନର ପଶମ ଏଇ ଲୋହି ପ୍ରଜାତିର ମେଣ୍ଢା ଲୋମରୁ ମିଳେ। ଗୁଜୁରାଟ ଏବଂ ପଞ୍ଜାବରେ ଏହି ଲୋହି ପ୍ରଜାତିର ମେଣ୍ଢା ଗୁଡ଼ିକ ଅଧିକାଂଶ ଦେଖାଯାଆନ୍ତି। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ, ଲୋହି ପ୍ରଜାତିର ମେଣ୍ଢା କେଉଁ ରାଜ୍ୟରେ ଅଧିକାଂଶ ଦେଖାଯାଆନ୍ତି? ଗୁଜୁରାଟ ଏବଂ ପଞ୍ଜାବରେ। ଏବଂ ଏହାର ଶରୀରର ଲୋମରୁ ମିଳୁଥିବା ପଶମର ନାମ କଣ? ଉନ୍ନତ ମାନର ପଶମ ମିଳେ। ଅନ୍ୟ କେତେକ ପ୍ରାଣୀଙ୍କ ଠାରୁ ମିଳୁଥିବା ପଶମ, ଆମେ ପୂର୍ବରୁ ଦେଖିଲେ ମେଣ୍ଢା ଗୁଡ଼ିକ କେତେ ପ୍ରକାର ଭାରତୀୟ ମେଣ୍ଢା ଅଛନ୍ତି ଏବଂ ସେମାନଙ୍କର ଲୋମରୁ କେଉଁ ପ୍ରକାର ପଶମ ମିଳୁଛି, କେଉଁ ରାଜ୍ୟରେ ଦେଖାଯାଆନ୍ତି, ଆମେ ସେ ବିଷୟରେ ଜାଣିଲେ। ଏବେ ମେଣ୍ଢାକୁ ଛାଡ଼ି ଆଉ କିଛି ପ୍ରାଣୀ ଅଛନ୍ତି, ସେମାନଙ୍କ ଶରୀରରୁ ମଧ୍ୟ ପଶମ ମିଳିଥାଏ। ତାହେଲେ ଚାଲ ଦେଖିବା ଆଙ୍ଗୋରା ଛେଳି। ଦେଖ ଏଇ ଛେଳିର ନାମ ହେଉଛି ଆଙ୍ଗୋରା ଛେଳି। ଆଙ୍ଗୋରା ଛେଳିରୁ ଆଙ୍ଗୋରା ପଶମ ମିଳେ। ଏହା ଜାମ୍ମୁ ଓ କାଶ୍ମୀରରେ ଅଧିକାଂଶ ଦେଖାଯାଏ। ମନେ ରଖ, ଆଙ୍ଗୋରା ଛେଳି, ଆଙ୍ଗୋରା ପଶମ ମିଳେ ତାର ଲୋମରୁ ଏବଂ ଏହା ଜାମ୍ମୁ ଆଉ କାଶ୍ମୀର ରାଜ୍ୟରେ ଅଧିକାଂଶ ଦେଖାଯାଏ। ଏହି ଛେଳିର ନାମ ହେଉଛି କାଶ୍ମୀରୀ ଛେଳି। କାଶ୍ମୀର ଛେଳି, କାଶ୍ମୀର ଛେଳି ଦେଖ କେତେ ହ୍ୱାଇଟ୍ ଦେଖାଯାଉଛି ସେ। ପଶ୍ମିନା ଶାଲ, ଆର ଯୋଉ ଲୋମର ନରମ ଲୋମରୁ ଯୋଉ ଶାଲ ପ୍ରସ୍ତୁତ କରାଯାଉଛି ତାକୁ ପଶ୍ମିନା ଶାଲ କୁହାଯାଉଛି। କାଶ୍ମୀର ଛେଳିର ଲୋମ ବହୁତ ନରମ, ଏଥିରୁ ପ୍ରସ୍ତୁତ ଶାଲକୁ ପଶ୍ମିନା ଶାଲ କୁହାଯାଉଛି। ଶୀତ ଦିନ ଆମେ ଶାଲ ଘୋଡ଼େଇ ହୋଇ ରହୁଛେ, ସେଇ ଯୋଉ ଶାଲ ଆମେ ହଉଛି କାଶ୍ମୀର ଶାଲ ଯୋଉ ଆମେ କହୁଛେ ବା ତାକୁ ଆମେ ପଶ୍ମିନା ଶାଲ ବୋଲି କହୁଛେ, ତାହା କାଶ୍ମୀର ଛେଳିର ନରମ ଲୋମରୁ ତିଆରି। ଦେଖ ମନେ ଦେଇକି ଦେଖ ଏଇ ଛେଳିଟିକୁ, ଏଥିରୁ ଆର ଲୋମରୁ ପଶ୍ମିନା ଶାଲ ତିଆରି ହୁଏ। ଓଟ, କିଛି ଲୋମଶ ଓଟ ମାନଙ୍କର ଶରୀରର ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୁଏ। ଆଲପାକା, ଦେଖ ଏଇଭଳି ପ୍ରାଣୀ ତୁମେମାନେ ହୁଏତ କେବେ ଦେଖିନଥିବ, କେବଳ ଇଣ୍ଟରନେଟ ଏବଂ ୟୁଟ୍ୟୁବରେ ଦେଖିଥିବ। ଆଲପାକାର ନାଁ ହେଉଛି ଆଲପାକା। ଇଏ ଦକ୍ଷିଣ ଆଫ୍ରିକାରେ ଦେଖାଯାଏ। ଇଏ ମଧ୍ୟ ଏକ ଲୋମଶ ପ୍ରାଣୀ, ଏହାର ଲୋମରୁ ମଧ୍ୟ ପଶମ ତିଆରି କରାଯାଏ। ଲାମା, ଏଟା ବି ଦେଖ ଅଦ୍ଭୁତ ଗୋଟିଏ ପ୍ରାଣୀ ଲାମା। ଇଏ ମଧ୍ୟ ଦକ୍ଷିଣ ଆଫ୍ରିକାରେ ଅଧିକାଂଶ ଦେଖାଯାଏ ଏବଂ ଏହାର ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ କରାଯାଏ। ଏହାର ଲୋମକୁ କାଟି ଏଠାରୁ ପଶମ ପ୍ରସ୍ତୁତ ହୁଏ। ତେଣୁ ନିଶ୍ଚିତ ରୂପେ ଆଜିର କ୍ଲାସରେ ତୁମେ ପଶମ ବିଷୟରେ କିଛି ଧାରଣା ପାଇଥିବ। ପରବର୍ତ୍ତୀ କ୍ଲାସରେ ଆମେ ପଶମରୁ କିଭଳି ବସ୍ତ୍ର ତିଆରି ହୁଏ ବା ସୂତା କଟାଯାଏ ସେ ବିଷୟରେ ଆମେ ପଢ଼ିବା। ଧନ୍ୟବାଦ।